ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 10। ସପ୍ତାହ 10 ବିଷୟରେ ଯେତିକି ପ୍ରଶ୍ନ ଅଛି, ମାନେ ଦିବସ ଯେତିକି ଅଛି, ଆମେ ସବୁ ଆଲୋଚନା କରିବା। ତ ପିଲେ ଦେଖ, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଆମେ ଏପଟରୁ ଚିତ୍ର ଗୁଡ଼ିକୁ ଦେଖିବା। ତ କେତେ ଅଛି? ପ୍ରଥମ ଅଛି, ଏଠି ଲେଖିଦେବ ଦ୍ୱିତୀୟ। ତ ଏଠି କେତେ ହବ? ଏଠି ହବ ତୃତୀୟ। ଏଠି ଲେଖିଦେବ ଚତୁର୍ଥ, ଏଠି ହବ ପଞ୍ଚମ, ଏଠି ହବ ଷଷ୍ଠ, ତାପରେ ହବ ସପ୍ତମ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଦିଆଯାଇଛି, କାର ଗୁଡ଼ିକୁ ଠିକ ସ୍ଥାନ ଅନୁଯାୟୀ ଗାର ଟାଣି ଯୋଡ଼। ପ୍ରଥମ କାର ସହିତ ପ୍ରଥମକୁ ଯୋଡ଼ିବା, ତାପରେ ଦ୍ୱିତୀୟ, ଏ ଯୋଉ କାର ଏଟା ହବ ଦ୍ୱିତୀୟ ସହିତ, ତାପରେ ତୃତୀୟ, ତୃତୀୟ ସହିତକୁ ଯୋଡ଼ିଦେବା, ତାପରେ ଚତୁର୍ଥ, ଏଟା ଚତୁର୍ଥ, ତାପରେ ଚତୁର୍ଥ ପରେ କେତେ? ପଞ୍ଚମ। ପଞ୍ଚମକୁ ପଞ୍ଚମ ସହିତ ଯୋଡ଼ି ଦିଅ। ତାପରେ ପଞ୍ଚମ ପରେ ହବ ଷଷ୍ଠ, ଷଷ୍ଠ ଏଠି, ତାପରେ ଷଷ୍ଠ ପରେ ହବ ସପ୍ତମ, ସପ୍ତମକୁ ସପ୍ତମ ସହିତ ଯୋଡ଼ି ଦିଅ, ତାପରେ ଅଷ୍ଟମ, ଅଷ୍ଟମ ଏଠି ଅଛି, ତାପରେ ନବମ ଏଟା। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଯେପରି ପ୍ରଥମକୁ ଏକମ ଲେଖାଯାଇଛି, ସେହିପରି ଅନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତ ପ୍ରଥମକୁ ଲେଖା ହେଇଛି ଏକମ, ଦ୍ୱିତୀୟକୁ କେମିତି ଲେଖିବ? 2 ଅ, ତୃତୀୟ 3 ଅ, ତାପରେ ଚତୁର୍ଥକୁ ଏହିପରି ଭାବରେ ଲେଖାଯାଏ ହେଲା, ପଞ୍ଚମ ପାଞ୍ଚମ, ତାପରେ ଷଷ୍ଠ, ତାପରେ ଅଛି ସପ୍ତମ, ଅଷ୍ଟମ, ନବମକୁ ନବମ ଲେଖିବ, ଦଶମକୁ ଦଶମ ଲେଖିବ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଟା ହଉଛି ଦିବସ 2, ସପ୍ତାହ 10ର ଦିବସ 2। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଲେଖା ହେଇଛି। ତ ଦେଖ ତଳେ ପ୍ରଶ୍ନ ଦିଆହେଇଛି, ଆକୁ ଆମେ ଟିକେ ଜୁମ୍ ଆଉଟ୍ କରିନେବା। ହଉ, ଚିତ୍ରଟି ଯେଉଁ ସ୍ଥାନରେ ଅଛି ସେଇ ଘରେ ଟିକ୍ ଚିହ୍ନ ଦିଅ। କପ୍, କପ୍ କୋଉ ସ୍ଥାନରେ ଅଛି ପିଲାମାନେ? ଏଟା କପ୍, କପ୍ ଅଛି ତୃତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ଟିକ୍ ଚିହ୍ନ ଦିଆହେଇଛି। ତାପରେ ମାଛ, ମାଛ କୋଉ ସ୍ଥାନରେ ଅଛି? ଏଠି ଅଛି ମାଛ ନବମ ସ୍ଥାନରେ, ତ ନବମ ଘରେ ଠିକ ଚିହ୍ନ ଦବ। ତାପରେ ଦେଖ ପେନସିଲ, ପେନସିଲ କୋଉଠି ଅଛି? ପେନସିଲ ଅଛି ଦ୍ୱିତୀୟ ସ୍ଥାନରେ, ତ ଦ୍ୱିତୀୟ ସ୍ଥାନରେ ଠିକ ଚିହ୍ନ ଦବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ଲାସ, ଗ୍ଲାସ କୋଉ ସ୍ଥାନରେ ଅଛି ଆମେ ଦେଖିଦବା। ଗ୍ଲାସ ଅଛି ସପ୍ତମ, ଗ୍ଲାସ କୋଉଠି ଅଛି? ସପ୍ତମ। ତ ଆମେ କଣ କରିବା ନା ସପ୍ତମ ଘରେ ଟିକ୍ ଚିହ୍ନ ଦବା। ତାପରେ ଫୁଲ, ଫୁଲ, ଫୁଲ କୋଉ ସ୍ଥାନରେ ଅଛି ଦେଖିବା। ଫୁଲ ଅଛି ଚତୁର୍ଥ ସ୍ଥାନରେ, ଫୁଲ ଅଛି ଚତୁର୍ଥ ସ୍ଥାନରେ, ତ ଆମେ ଏଠି କଣ କରିବା ନା ଚତୁର୍ଥ ଘରେ ଟିକ୍ ଚିହ୍ନ ଦବା। ତାପରେ ବାଲ୍ଟି ଦେଖିଦବା, ବାଲ୍ଟି ଅଛି ଦଶମ ଘରେ, ଯେ ଦଶମ ସ୍ଥାନରେ ଅଛି, ତ ଆମେ କଣ କରିବା ବାଲ୍ଟି ଜାଗାରେ ଦଶମ ସ୍ଥାନକୁ ଟିକ୍ ଚିହ୍ନ ଦବା। ତାପରେ ବେଳନା କାଠି ଦେଖିଦବା ଆମେ, ବେଳନା କାଠି କୋଉ ସ୍ଥାନରେ ଅଛି? ଅଷ୍ଟମ, କୋଉଠି ଅଛି? ଅଷ୍ଟମ, ତମେ ଅଷ୍ଟମ ଘରେ ଟିକ୍ ଚିହ୍ନ ଦବା। ତାପରେ ବଗ ଦେଖିଦବା ପୁଣି ଥରେ, ବଗ କେଉଁ ସ୍ଥାନରେ ଅଛି ପିଲେ? ବଗ ଅଛି ଷଷ୍ଠ ସ୍ଥାନରେ, ଏଠି ବଗ, ବଗ ଅଛି ଷଷ୍ଠ ସ୍ଥାନରେ, ତମେ କଣ କରିବା ଷଷ୍ଠ ଘରେ ଟିକ୍ ଚିହ୍ନ ଦବା। ତାପରେ ଅଛି କଣ? ମାଠିଆ ଦେଖିଦବା ଆମେ, ମାଠିଆ କୋଉ ସ୍ଥାନରେ ଅଛି? ମାଠିଆ ଅଛି ପଞ୍ଚମ ସ୍ଥାନରେ, ତ ଆମେ ତାକୁ ପଞ୍ଚମ ଘରେ ଟିକ୍ ଚିହ୍ନ ଦବା। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ଦେଖ। ଖାଲି ଘରେ ଉତ୍ତର ଲେଖ। ତଳେ ଯୋଉ ଖାଲି ଘର ଦିଆହେଇଛି ତାଇରେ ତମେ ଉତ୍ତର ସବୁ ଲେଖିବ। ତ ଏଠି ଦେଖ ବାଘର ଚିତ୍ର ଦିଆହେଇଛି, ତାପରେ ଛେଳି, ହରିଣ, ତାପରେ ଠେକୁଆ, ସିଂହର ଚିତ୍ର ଦିଆହେଇଛି। ହଉ, ତାପରେ ଦେଖ ପ୍ରଶ୍ନ ଦିଆହେଇଛି, ବାଘ ପ୍ରଥମ ସ୍ଥାନରେ ରହିଲେ, ଯଦି ବାଘ ପ୍ରଥମ ସ୍ଥାନରେ ରହିବ, ଯଦି ବାଘ ପ୍ରଥମ ବା ଏକମ ସ୍ଥାନରେ ରହିବ, ହେଲେ ଛେଳି ରହିବ କୋଉ ସ୍ଥାନରେ? ଦ୍ୱିତୀୟ ସ୍ଥାନରେ, ଦ୍ୱିତୀୟ ବା ଦୁଇ ଆମେ ପ୍ରଥମେ ଲେଖିଦବା, ତମକୁ ଭଲସେ ବୁଝିବ ହେଲେ। ତାପରେ ହରିଣ ଅଛି କେତେ ସ୍ଥାନରେ? ତୃତୀୟ ମାନେ ତିନିୟ। ଠେକୁଆ, ଠେକୁଆ ଅଛି ଚତୁର୍ଥ ସ୍ଥାନରେ, ଚତୁର୍ଥ ବା ଚାର୍ଥ। ତାପରେ ସିଂହ ଅଛି କୋଉ ସ୍ଥାନରେ? ପଞ୍ଚମ ସ୍ଥାନରେ ଅଛି। ସିଂହ ଅଛି ପଞ୍ଚମ ସ୍ଥାନରେ। ତ ଦେଖ, ପ୍ରଶ୍ନ ଦିଆଯାଇଛି, ବାଘ ପ୍ରଥମ ସ୍ଥାନରେ ରହିଲେ ହରିଣର ସ୍ଥାନ କେତେ? ଆମେ ଦେଖିକି ଲେଖିଦବା। ବାଘ ଯଦି ପ୍ରଥମ ସ୍ଥାନରେ ଅଛି, ହେଲେ ହରିଣର ସ୍ଥାନ କେତେ ନା ତୃତୀୟ। ତ ଏଠି ଲେଖିଦବ ତୃତୀୟ। ବୁଝିହେଲା? ହେଲେ ଛେଳିର ସ୍ଥାନ କେତେ ଦେଖିବା ଆମେ। ଛେଳିର ସ୍ଥାନ କେତେ ଅଛି ପିଲେ? ଛେଳି ଦ୍ୱିତୀୟ ସ୍ଥାନରେ ଅଛି। ଏଠି ଲେଖିଦବ ଦ୍ୱିତୀୟ। ତାପରେ ଠେକୁଆର ସ୍ଥାନ କେତେ? ଯଦି ବାଘ ପ୍ରଥମ ସ୍ଥାନରେ ଅଛି, ହେଲେ ଠେକୁଆ ଅଛି କେତେ? ଚତୁର୍ଥ ସ୍ଥାନରେ ଅଛି। ତ ଏଠି ଲେଖିଦବ ଚତୁର୍ଥ। ସିଂହର ସ୍ଥାନ କେତେ? ସବୁଠାରୁ ଲାଷ୍ଟରେ ଅଛି ସିଂହ, ଶେଷରେ ସିଂହ ଅଛି ନା, କୋଉ ସ୍ଥାନରେ ଅଛି? ପଞ୍ଚମ। ସେହିପରି ଭାବରେ ଦେଖ, ସିଂହର ସ୍ଥାନ ଯଦି ପ୍ରଥମ ହେବ, ସିଂହର ସ୍ଥାନ ପ୍ରଥମ ହେଲେ ସିଂହର ସ୍ଥାନ ଯଦି ପ୍ରଥମ ହେଲେ ଆମେ ଲେଖିଦବା ପ୍ରଥମ। ତଳପଟରୁ ଉପର ଯାଏ ଲେଖିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ବୁଝିହେଲା? ତ ଏଠି ଛେଳିର ସ୍ଥାନ କେତେ ହବ? ସିଂହର ସ୍ଥାନ ଯଦି ପ୍ରଥମ ହେଲା, ହେଲେ ଛେଳିର ସ୍ଥାନ ଚତୁର୍ଥ। କୋଉ ସ୍ଥାନରେ ଅଛି ଛେଳି? ଛେଳି ଅଛି ଚତୁର୍ଥ ସ୍ଥାନରେ ଅଛି, ଚତୁର୍ଥ। ବାଘର ସ୍ଥାନ କେତେ? ବାଘର ସ୍ଥାନ ପଞ୍ଚମ। କେତେ ଲେଖିବା ଆମେ? ପଞ୍ଚମ। ବାଘର ସ୍ଥାନ ପଞ୍ଚମ। ହରିଣର ସ୍ଥାନ, ହରିଣର ସ୍ଥାନ ଅଛି ତୃତୀୟ ସ୍ଥାନରେ। ହରିଣ କୋଉ ସ୍ଥାନରେ ଅଛି? ତୃତୀୟ। ଠେକୁଆର ସ୍ଥାନ କେତେ? ଠେକୁଆର ସ୍ଥାନ ଅଛି ଦ୍ୱିତୀୟ। ବୁଝିପାରିଲ? ଯଦି ସିଂହ ପ୍ରଥମ ସ୍ଥାନରେ ଅଛି, ହେଲେ ଠେକୁଆ ଅଛି ଦ୍ୱିତୀୟ ସ୍ଥାନରେ। ଏମିତି ଲେଖିଦବ। ବୁଝିହେଲା? ତାପରେ ଦେଖ, ସପ୍ତାହ 10, ଦିବସ 4। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହଉ, ଚିତ୍ରକୁ ଆମେ ପ୍ରଥମେ ଦେଖିଦବା, ତାପରେ ଉତ୍ତର ଲେଖିବା। ଚିତ୍ର ଏମିତି ଅଛି, ହେଲା? ତାପରେ ଦେଖ, ପ୍ରଶ୍ନ କଣ ଦିଆଯାଇଛି? ନିଶୁଣିରେ କୁକୁରର ସ୍ଥାନ ପ୍ରଥମ ହେଲେ, କୁକୁର କାହିଁ ଏଠି? ତ ଆର ସ୍ଥାନ ଯଦି ପ୍ରଥମ ହବ, ହେଲେ କଣ୍ଢେଇର ସ୍ଥାନ ହବ ଦ୍ୱିତୀୟ। ଯଦି କଣ୍ଢେଇ ଦ୍ୱିତୀୟ ସ୍ଥାନରେ ଅଛି, ଠେକୁଆ କୋଉ ସ୍ଥାନରେ ଅଛି? ଠେକୁଆ ଅଛି ତୃତୀୟ ସ୍ଥାନରେ ଅଛି। ଛେଳି ଚତୁର୍ଥ ସ୍ଥାନରେ ଅଛି, ବିଲେଇ ଅଛି ପଞ୍ଚମ ସ୍ଥାନରେ, ହରିଣ ଅଛି ଷଷ୍ଠ ସ୍ଥାନରେ, ବଗ ଅଛି ସପ୍ତମ, ପାରା ଅଛି ଅଷ୍ଟମ, ଶୁଆ ଅଛି ନବମ, କାଉ ଅଛି ଦଶମ ସ୍ଥାନରେ। ତାପରେ ଆମେ ପ୍ରଶ୍ନର ଉତ୍ତର ସବୁ ଲେଖିବା। ଯଦି ହରିଣର ସ୍ଥାନ, ହରିଣର ଠିକ ପରବର୍ତ୍ତୀ ସ୍ଥାନ, ହରିଣର ଠିକ ପରବର୍ତ୍ତୀ ସ୍ଥାନରେ କିଏ ଅଛି ପିଲେ? ଦେଖିଦବା। ହରିଣ ଅଛି ଷଷ୍ଠ ସ୍ଥାନରେ। ତାର ପରବର୍ତ୍ତୀ ସ୍ଥାନରେ କିଏ ଅଛି? ତାର ପରବର୍ତ୍ତୀ ସ୍ଥାନରେ ଅଛି ବଗ। ତ ଏଠି ଆମେ ଉତ୍ତର ଲେଖିଦବା, ହରିଣର ପରବର୍ତ୍ତୀ ସ୍ଥାନ ବଗ ଅଛି। ତ ବଗ କୋଉ ସ୍ଥାନରେ ଅଛି? ହରିଣ ଯଦି ଷଷ୍ଠ ସ୍ଥାନରେ ଅଛି, ହେଲେ ବଗ ଅଛି ସପ୍ତମ ସ୍ଥାନରେ, ସପ୍ତମ ସ୍ଥାନରେ ଅଛି। ପାରାର ଠିକ ପୂର୍ବବର୍ତ୍ତୀ ସ୍ଥାନ, ପାରା କୋଉଠି ଅଛି ପିଲେ? ପାରା ଅଛି ଅଷ୍ଟମ ସ୍ଥାନରେ। ତାର ଠିକ ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି? ସେଇ ବଗ ଅଛି। ତ ଆମେ ଲେଖିଦବା ଏଠି ବଗ, ବଗ ଲେଖିଦବା। ବଗ କୋଉ ସ୍ଥାନରେ ଅଛି? ସପ୍ତମ। ଶୁଆର ଠିକ ପୂର୍ବବର୍ତ୍ତୀ ସ୍ଥାନ, ଶୁଆ, ଶୁଆ କୋଉଠି ଅଛି? ଶୁଆ ଅଛି ନବମ ସ୍ଥାନରେ। ତାର ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି? ତାର ପୂର୍ବବର୍ତ୍ତୀ ସ୍ଥାନରେ ଅଛି ପାରା। ତ ଏଠି ଲେଖିଦବା ପାରା, ଏଠି ଲେଖିବ ପାରା। ପାରା କୋଉ ସ୍ଥାନରେ ଅଛି ପିଲାମାନେ? ପାରା ଅଛି ଅଷ୍ଟମ ସ୍ଥାନରେ। ତାପରେ କୁକୁରର ଠିକ ପରବର୍ତ୍ତୀ ସ୍ଥାନ, କୁକୁର କୋଉ ସ୍ଥାନରେ ଅଛି? ପ୍ରଥମ ସ୍ଥାନରେ ଅଛି। ପରବର୍ତ୍ତୀ ସ୍ଥାନରେ କିଏ ଅଛି? କଣ ଅଛି ନା ଦ୍ୱିତୀୟ ସ୍ଥାନରେ କିଏ ଅଛି ନା କଣ୍ଢେଇ। କଣ୍ଢେଇ କୋଉ ସ୍ଥାନରେ ଅଛି? ଦ୍ୱିତୀୟ ସ୍ଥାନରେ ଅଛି। ବୁଝିହେଲା? ଏପରି ଭାବରେ। ଉତ୍ତର ଲେଖି ସାରିଦେବା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ଏଟା ଅଛି ପରବର୍ତ୍ତୀ ପ୍ରଶ୍ନ। ଦେଖ, ସପ୍ତାହ 10, ଦିବସ 5। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଟା ଚକୋଲେଟର ଚିତ୍ର ପ୍ରଥମ ହେଲେ ଏଟା କେତେ ହବ? ଦ୍ୱିତୀୟ। ଏଟା ଯଦି ପ୍ରଥମ ହୁଏ, ଏଟା ହବ ଦ୍ୱିତୀୟ। ତାପରେ କଦଳୀ ହବ ତୃତୀୟ, ପେନସିଲ ହବ ଚତୁର୍ଥ, ବହି ହବ ପଞ୍ଚମ, ଆମ୍ବ ଅଛି ଷଷ୍ଠ, କଲମ ଅଛି ସପ୍ତମ ସ୍ଥାନରେ, ବେଲୁନ ଅଛି ଅଷ୍ଟମ, ପ୍ରଜାପତି ଅଛି ନବମ ସ୍ଥାନରେ ଏବଂ ଲେମ୍ବୁ ଅଛି ଦଶମ ସ୍ଥାନରେ। ହଉ, ତାପରେ ଦେଖ, ପ୍ରଶ୍ନ ଦେଖିବା ଏବଂ ଲେଖିବା। କେଉଁ ସ୍ଥାନରେ କଦଳୀ ଅଛି? କେଉଁ ସ୍ଥାନରେ କଦଳୀ ଅଛି ଦେଖିଦିଅ। କଦଳୀର ସ୍ଥାନ କୋଉଟା? ତୃତୀୟ। ଏଠି ଲେଖିଦବ ତୃତୀୟ ବା 3 ଅ। ତାପରେ କେଉଁ ସ୍ଥାନରେ ଚକୋଲେଟ ଅଛି? ଚକୋଲେଟ କୋଉ ସ୍ଥାନରେ ଅଛି ପିଲେ? ଚକୋଲେଟ ଅଛି ପ୍ରଥମ ସ୍ଥାନରେ। ଲେଖିଦବ ପ୍ରଥମ, ପ୍ରଥମ ବା ଏକମ। କେଉଁ ସ୍ଥାନରେ ପେନସିଲ ଅଛି? ପେନସିଲର ସ୍ଥାନ କୋଉଟା ପିଲେ? ଚତୁର୍ଥ। ଏଠି ଲେଖିଦବ ଚତୁର୍ଥ ସ୍ଥାନରେ ଚକୋଲେଟ ଅଛି ବା 4ଥ। କେଉଁ ସରି ରବର କେଉଁ ସ୍ଥାନରେ ଅଛି? ରବର କୋଉ ସ୍ଥାନରେ ଅଛି ପିଲେ? ଦ୍ୱିତୀୟ ସ୍ଥାନରେ। ଏଠି ଲେଖିଦବ ଦ୍ୱିତୀୟ ବା 2 ଅ। ତାପରେ କଲମ କେଉଁ ସ୍ଥାନରେ ଅଛି ପିଲେ? କଲମ ଅଛି ସପ୍ତମ ସ୍ଥାନରେ। ଏଠି ଲେଖିଦିଅ ସପ୍ତମ ସ୍ଥାନ ବା ସାତମ। ତାପରେ ନବମ ସ୍ଥାନରେ କେଉଁ ଜିନିଷ ଅଛି? ନବମ ସ୍ଥାନରେ ପ୍ରଜାପତି ଅଛି। ଏଠି ଲେଖିଦବ ପ୍ରଜାପତି। ବୁଝିପାରିଲ? ତାପରେ ବେଲୁନଟି କେଉଁ ସ୍ଥାନରେ ଅଛି ଦେଖିଦିଅ। ବେଲୁନଟି ଅଷ୍ଟମ ସ୍ଥାନରେ ଅଛି। ଏଠି ଲେଖିଦବ ବେଲୁନଟି ଅଷ୍ଟମ ସ୍ଥାନରେ ଅଛି, ଅଷ୍ଟମ ବା ଆଠମ। ତାପରେ ବେଲୁନ ଠାରୁ ବାମକୁ ଗଲେ ଦ୍ୱିତୀୟ ସ୍ଥାନରେ କେଉଁ ଜିନିଷ ଅଛି? ବେଲୁନ ଠାରୁ ଆମେ ଯଦି ବାମକୁ ଯିବା, ବାମକୁ ଦ୍ୱିତୀୟ ସ୍ଥାନରେ ବେଲୁନ କାଇଁ? ବେଲୁନ ଏଠି ଅଛି। ଆର ଦ୍ୱିତୀୟରେ ଯିବା, ବାମକୁ ଦ୍ୱିତୀୟ କୋଉ ଜିନିଷ ଅଛି? ଆମ୍ବ ଅଛି। କେଉଁ ସ୍ଥାନରେ ଅଛି? ଷଷ୍ଠ ସ୍ଥାନରେ ଅଛି। ତ ଏଠି ଲେଖିଦବ କେଉଁ ଜିନିଷ ଅଛି ନା ଆମ୍ବ। ତାପରେ ଆମ୍ବର ଠିକ ପରବର୍ତ୍ତୀ ଘରର ସ୍ଥାନ କଣ? ଆମ୍ବ କେଉଁ ଘରେ ଅଛି? ଆମ୍ବ ଅଛି ଷଷ୍ଠ ଘରେ। ତାର ଠିକ ପରବର୍ତ୍ତୀ ସ୍ଥାନର ଘର ହଉଛି ସପ୍ତମ। ଏଠି ଲେଖିଦବ ସପ୍ତମ ସ୍ଥାନ ହଉଛି ସପ୍ତମ। ତାପରେ କଲମ ଠାରୁ ଡାହାଣକୁ ଗଲେ ତୃତୀୟ ସ୍ଥାନରେ କେଉଁ ଜିନିଷ ଅଛି? ଆମେ ଯଦି କଲମ ଠାରୁ ଡାହାଣକୁ ଯିବା, କଲମ ଏଠି ଅଛି, ତ ଆମେ ଯଦି ଡାହାଣକୁ ଯିବା କେଉଁ ଜିନିଷ ଅଛି? ବେଲୁନ ଅଛି। ତ ଏଠି ଲେଖିଦବ ବେଲୁନ। କଣ ଲେଖିବ? ବେଲୁନ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଅଛି ଦେଖ। ଛାତ୍ରଛାତ୍ରୀ ମାନେ ଧାଡ଼ିରେ ଠିଆ ହୋଇ ପ୍ରାର୍ଥନା କରୁଛନ୍ତି। ଭାରତୀ ନାମ ଅଛି ଭାରତୀ ପ୍ରଥମରେ, ମାନେ ଏଟା ହଉଛି ଭାରତୀ। ବୁଝିହେଲା? ଏଟା ହଉଛି ଭାରତୀ। ତାପରେ କିଏ ଅଛି? ବାବୁଲା। ଦ୍ୱିତୀୟ ସ୍ଥାନରେ ଅଛି ବାବୁଲା। ତ ଏଟା ହଉଛି ନମିତା, ଦେବା, ବିମଳା, ରାଜେଶ, ସୀମା, ଆରତୀ, ରବୀନ, ସୁନିତା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ସମସ୍ତେ ଅଛନ୍ତି। ତାପରେ ଆମେ କରିବା, ଦେଖ ପ୍ରଶ୍ନ ଦିଆଯାଇଛି, ଆମେ ତାର ଉତ୍ତର ଲେଖିବା। ପ୍ରଶ୍ନ ଅଛି, ଦିଆଯାଇଥିବା ଉପର ଚିତ୍ରକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଶୂନ୍ୟ କୋଠରୀରେ ଲେଖ। ହଉ, କରେ ଅଛି ବିମଳା କେଉଁ ସ୍ଥାନରେ ଅଛି? ବିମଳା କାଇ? ବିମଳା କେଉଁ ସ୍ଥାନରେ ଅଛି? ପଞ୍ଚମ। ଏଠି ଲେଖିଦବ ପଞ୍ଚମ ସ୍ଥାନରେ ଅଛି। ଖ, ରାଜେଶର ଠିକ ପରବର୍ତ୍ତୀ ସ୍ଥାନରେ କିଏ ଅଛି? ରାଜେଶ କାଇଁ? ରାଜେଶ ଅଛି ଷଷ୍ଠ ସ୍ଥାନରେ। ହେଲେ ରାଜେଶର ଠିକ ପରବର୍ତ୍ତୀ ସ୍ଥାନରେ କିଏ ଅଛି ନା ସୀମା। କଣ ଲେଖିବ? ସୀମା। ତାପରେ ଗ, ସୀମା କେଉଁ ସ୍ଥାନରେ ଅଛି? ସୀମା ସପ୍ତମ ସ୍ଥାନରେ ଅଛି। ଏଠି ଲେଖିଦବ ସପ୍ତମ। ସୀମା ସପ୍ତମ ସ୍ଥାନରେ ଅଛି। ତାପରେ ଘ, ଦେବାର ଠିକ ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି? ଦେବା କାଇଁ? ଦେବା ଏଠି ଅଛି। ଦେବାର ଠିକ ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି? ନମିତା। ଏଠି ଲେଖିଦବ ନମିତା, ନମିତା। ତାପରେ ଉଁ, ଆରତୀର ଆଗକୁ ଗଲେ, ଆରତୀ କାଇଁ? ଆରତୀ ଏଠି ଅଛି। ତାର ଆଗକୁ ଯଦି ଆମେ ଯିବା ହେଲେ ଦ୍ୱିତୀୟ ସ୍ଥାନରେ କିଏ ଅଛି? ଆରତୀର ଆଗକୁ ଦେଖ, ଦ୍ୱିତୀୟ ସ୍ଥାନରେ ଏଟା ଅଛି ଆରତୀ। ଆରତୀର ଆଗକୁ ଦ୍ୱିତୀୟ ସ୍ଥାନରେ ଅଛି ରାଜେଶ। ଏଠି ଲେଖିଦବ ରାଜେଶ, ରାଜେଶ ଅଛି। ଭାରତୀର ପଛକୁ ଗଲେ ଚତୁର୍ଥ ସ୍ଥାନରେ କିଏ ଅଛି? ଭାରତୀ। ଭାରତୀ କାହିଁ ଏଠି? ଭାରତୀର ପଛକୁ ଗଲେ ଯଦି ଚତୁର୍ଥ ସ୍ଥାନକୁ ଯିବା, କିଏ ଅଛି? ଏଟା ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ବିମଳା ଅଛି। କିଏ ଅଛି? ବିମଳା। ଏଠି ଲେଖିଦବ ବିମଳା। ତାପରେ ସୁନିତା ଓ ଆରତୀ ମଧ୍ୟରେ କିଏ କିଏ ସବୁ ଅଛନ୍ତି? ସୁନିତା ଓ ଆରତୀ। ସୁନିତା କାହିଁ? ଏଠି ଅଛି ସୁନିତା, ଏଠି ଅଛି ଆରତୀ। ଭିତରେ କିଏ ଅଛି ନା ରବିନ। ଏଠି ଲେଖିଦବ ରବିନ, ରବିନ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଦ୍ୱିତୀୟ ଅଛି, ତୃତୀୟ ଅଛି, ଏଠି ଲେଖିବ ଚତୁର୍ଥ, ଏଠି ହବ ପଞ୍ଚମ। ସେହିପରି ଭାବରେ ଷଷ୍ଠ, ସପ୍ତମ, ଏଠି ହବ ଅଷ୍ଟମ, ଏଠି ଲେଖିବ ନବମ। ବୁଝିହେଲା ତ? ଏତିକିରେ ସରିଲା ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.